ଆସୁଛି ଆପଣମାନଙ୍କ ପାଖକୁ ଓଡ଼ିଶା ପୂଜା କମିଟିକୁ। ମୁଁ ଏଣ୍ଟାୟାର ଦମନ ଟିମ୍କୁ ନେଇକି ଆପଣମାନଙ୍କ ସାଙ୍ଗରେ ଗଣେଶ ପୂଜା ସେଲିବ୍ରେଟ୍ କରିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଶା କରୁଛି ଆପଣମାନଙ୍କୁ ବି ମଜା ଲାଗିବ, ବହୁତ ମଜା କରିବା, ବହୁତ ଏନ୍ଜୟ କରିବା। ଗଣପତି ବାପ୍ପା ମୋରିଆ, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବାବୁଶ୍ୟାମ, ମୁଁ ଆସୁଛି ଆପଣମାନଙ୍କ ପାଖକୁ ଓଡ଼ିଶା ପୂଜା କମିଟିକୁ। ମୁଁ ଏଣ୍ଟାୟାର ଦମନ ଟିମ୍କୁ ନେଇକି ଆପଣମାନଙ୍କ ସାଙ୍ଗରେ ଗଣେଶ ପୂଜା ସେଲିବ୍ରେଟ୍ କରିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଶା କରୁଛି ଆପଣମାନଙ୍କୁ ବି ମଜା ଲାଗିବ, ବହୁତ ମଜା କରିବା, ବହୁତ ଏନ୍ଜୟ କରିବା। ଗଣପତି ବାପ୍ପା ମୋରିଆ, ଜୟ ଜଗନ୍ନାଥ। Thank you.